Choro. Hola, Loya. बड़ पुओ जीरा फुटण सान पुओ चटणी बाण बड़ बोउ लगे दब सान घसे तेल रसुण साईर चतुर मन टोकी खोजे बटुआ पान भिड़ेई अणेई देई अंडाले उतिया जन हेले खट मझिरे करूची केनाल बंध আজি পিতৃপক্ষে পড়ুচি পঞ্চম শ্রাদ্ধ আজি পিতৃপক্ষে পড়ুচি পঞ্চম শ্রাদ্ধ এটি 9টা রাতিরে 6টা পিলাଙ୍କୁ 32 মেলাଙ୍କୁ দেখি পাগলা এ এ এ এ সমাধି উপরে উড়ুচি বানা উড়ুচি ইংଲଣ୍ଡ ନନା ତା କମର ତଳକୁ ଝୁଲୁଚି ସୁନା ରେ ଏ ଏ ଏ ସିଏ ନାହିଁ ଘରେ କିଏ ପଶିଲା ଚପଲ ଛାଡ଼ିକି କିଏ ସେ ଗଲା କାଠିଆ ପଣସ ନରମି ଗଲା ରେ ଏ ଏ আজি পিতৃপক্ষে পড়ুচি পঞ্চম শ্রাদ্ধ আজি পিতৃপক্ষে পড়ুচি পঞ্চম শ্রাদ্ধ বুঝিল মাধবী দিটা পুଅ জন্ম করিকি ଆମ ଜୀବନ ସାର୍ଥକ ହେଇଗଲା ପଚାରୁନା କେମିତି କେମିତି? ଆରେ ଆମେ ମଲା ପରେ ବି ଠିକ ସମୟରେ ମଜା ଧୁଆ କରିବା ଠିକ ସମୟରେ କଲର ମାରିବା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 4 ଖଣ୍ଡ ଧୂପ କାଟି ଓ ଭାଗ୍ୟରେ ଥିଲେ ମିଳେ। ହଁ ଯେ ଏଇ ବର୍ଷ ତ କାଇଁ କଲର ମାରିବାକୁ ଆସିଲେନି? ଇରେ ଆମ ଶ୍ରାଦ୍ଧ ପରା ଆହୁରି 3 ଦିନ ପରେ ତମେ ଟିକେ ଅପେକ୍ଷା କର ସେ ସାଙ୍ଗେ ସାଙ୍ଗେ କଲର ବାଲ୍ଟି ଧରିକି ପଳେଇ ଆସିବେନି। ହଁ ଯେ ହେଲେ ସେ କଲର କୋଉଠୁ ଆଣୁଛନ୍ତି ବା? ଇରେ ସବୁ ବର୍ଷ ତ ସେ ସନ୍ତ ଦୋକାନରୁ ଆଣୁଥିଲେ ଏ ବର୍ଷ କଣ ସେ ମୋହନା ପାଖରୁ ବାଲ୍ଟି ଖଣ୍ଡେ କଲର ଆଣିଛନ୍ତି। ମୋହନା? ଆଲୋ ଏ ମୋହନା କିଏ ବା? ଆରେ ମୋହନା ମ ଏ ଯୋଉ ଆମ ତଳ ସାହି ସେଇ ତଳ ସାହିର ମାଝି ଘର ପୁଅ। ହଁ ସିଏ ଏବେ କଲର ବିକିଲେଣି? ଆଲୋ ଖାଲି ବିକୁନି ଟୋଟାଲ 9 ମାସ ହେଇଗଲା ସାରା ଓଡିଶା ସାରା ବୁଲି ବୁଲି ସେ କଲର ମାରୁଛି। ଖାଲି କଣ ସେତିକି ଆଲୋ ତା କଲର କାମ ଦେଖି ପରା ସରକାର ଗୋଟେ ଗୀତ କରିଛି ଆଉ ସେ ଗୀତକୁ ପୁଣି ଅଜିତ ସିଂ ଗାଇଛି ଜାଣିଛୁଟି? ପଚାରୁନୁ ସେ ଗୀତ କଣ? କଣ ବା? रंग दे तुम है गेरुआ गेरे गेरे गे रंग दे तुम है गेरुआ। हेलो गाइस जदि आपण मानको फास्ट फोन एवं गेम पसंद दैट टू बी निज एज भितरे तो एटा होची आपण मन पई वाइल्ड ऑप्शन। चिकन दौड़ एटा होची गोटे गेम जोथिरे कि आपण मानको केवल डिसीजन नेबा पड़िबो एवं एटा बहुत सिंपल एवं खेलिला बेले बहुत मजा आसे। मु भी एटा खेले तारो येलो ब्लैक ऐप रे जोथिरे कि 5000 रु अधिक ट्रेंडिंग गेम अछि एवं एटा होची मोर फेवरेट गेम। तो एठी गोल बहुत सिंपल केवल ट्रैप रु बंचतु एवं मल्टीप्लेयर को बुझी उठंतु। तो गेम टी बहुत फास्ट एवं सुपर फन मध्य अछि एवं कंट्रोल भी आपण मानको निज हाथ रे अछि। सकल तीर्थ मो बापा तांक आशीर्वाद मोर कर्म सेई पाद धूली हेले बळी मोर सब पुण्य सब धर्म मो बापा बुझिलु सानो हाँ ना एथर बापा श्राद्ध को बापा को अंटा को खंडे खोर्दा गामछा देदेबा आउ कांध को खंडे पूरी गामछा देदेबा
ବାପା ଯଦି ଝାଡା ପରିସ୍ରା ବସିବା ପାଇଁ ଗଲେ କି ଗାଧୁଆ ପାଧୁଆ କଲେ ଗଲା ତାଙ୍କୁ ପାଇଁ ଗୋଟେ 10 କଟା ଗାମୁଛା ଖଣ୍ଡେ କରିଦବା ଆଉ ନା କଣ କରୁଛୁ? କହିଲି କଣ ସେତିକି ଆଉ ଜଣେ ଉଠାର ଦେଲୁ କଣ ବୋଉଟା ଅଛି ନାଇଁ ମୁଁ ଟିକେ ବାପାଙ୍କ ଦାୟିତ୍ୱ ଥିଲି ତୁ ବୋଉ ଦାୟିତ୍ୱ ଥିଲି ତ ମୁଁ ଆଉ ବୋଉ ଆଡିକି ନଜର ଯାଇନି। ବୋଉ ନାକି ତାର ଚଳ ବିଚଳ ପାଇଁ ସବୁଦିନିଆ କଣ୍ଠା ପକା ଲୁଗା 3ଟା କରିଦବ ଆଉ କାଳେ ବାପା ସହିତ ସେ କୁଆଡେ ଯିବା ଆସିବା କରିବ ତା ପାଇଁ ଗୋଟେ ଫୁଲ ପକା ସମ୍ବଲପୁରୀ ପାଟ କରିଦବା ଠିକ ମୁଁ କାଜି ଯାଇକି ସବୁ ନେଇକି ପଳେଇ ଆସିବି ଆଉ। ଆରେ ସବୁ ଠିକ କହିଲି ସେ ଇଂଲଣ୍ଡ ନା ଟିକେ ଫୋନ କରିଦେ। ହଁ ମୁଁ ଟିକେ ଫୋନ କରିଦିଏ ଶଳା ତାକୁ ଯଦି ଆଗରୁ ନ କହିବ ମୋର କଲ ଅଛି ତମେ କହିଲ ନାହିଁ ପରିସାଟା କରିବା ଜାଗାରେ କେହି ନାହାନ୍ତି କନ୍ଦିରେ କରିଦବା। ହ୍ୟାଲୋ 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 ନନା ପ୍ରଣାମ। ହଁ ପ୍ରଣାମ ତେରେ ନାମ କୁହ। ନନା ମୁଁ କଣ କହୁଥିଲି କି ନନା ଧରମ ବରା କି କରମ ବରା? ନନା ଧରମ ବରା କି କରମ ବରା? ଦେଖ ପୁଅ କରମ ବରା କି ଧରମ ବରା ତ ମୁଁ ବିଶେଷ କିଛି କହିପାରିକିନି କିନ୍ତୁ ମୁଁ ଯେତିକି ଅନୁଭବୀ ଢେଙ୍କାନାଳ ବରା ଟିକେ ବଡ। ରଖ ଫୋନ ନେକ୍ସଟ ଟାଇମ କରିବନି। ନନା ଫୋନଟାକୁ କାଟିଦେଲା ମୁଁ କିଛି ବୁଝିବି। ହ୍ୟାଲୋ ନନା ହ୍ୟାଲୋ ନନା ଟିକେ ଖାଲି କହିଦିଏ ନନା। ନନା ମୁଁ କଣ କହୁଥିଲି କି ନନା ବାପାଙ୍କର 5ମ ଶ୍ରାଦ୍ଧ ପଡୁଛି ଆଉ ବୋଉଙ୍କର? ହଁ ବୋଉଙ୍କର ବି। ହଁ ସେଇଥିପାଇଁ କହୁଛି ଯେତେବେଳେ କହିବ 2ଟା ଯାକ ଅଙ୍କକୁ ଗେଞ୍ଜିକିରି କହିବ। ବୋଉଙ୍କର ବାପାଙ୍କର ଆସନ୍ତା କାଲି ନା କେବେ? ନନା ଏଇ 3 ଦିନ ପରେ ପଡୁଛି ଆଉ। 3 ଦିନ ପରେ ଶ୍ରାଦ୍ଧ ହେଲା। ଆପଣ ଟିକେ ଆସିକି ପକେଇଦେବେ ଆଉ ଆପଣ ଟିକେ ବୁଝିଦେବେ। ଦେଖ ପୁଅ ମୁଁ ଆଗରୁ କହିଛି ମୁଁ ହଉଛି ଇଂଲଣ୍ଡ ନନା ସବୁ କିଛି ପୁଜିଦବ ସୁଜିଦବ ଯଦି କିଛି ମୋଟା ଅଙ୍କର ଅର୍ଥକୁ ଆଣିକି ଗାମୁଛା ଗଣ୍ଠିରେ ଖାଲି ଗେଞ୍ଜି ଦବ। ଓହୋ ନନା ଆପଣ କାହିଁ ବ୍ୟସ୍ତ ହଉଛନ୍ତି ମୁଁ ଗେଞ୍ଜି ଦେବି ସବୁ ଗେଞ୍ଜି ଦେବି। ନା ସବୁ ଗେଞ୍ଜିଲେ କଷ୍ଟ ହବ କେବଳ ଅର୍ଥଟିକୁ ଗେଞ୍ଜି ଦବ। ହଁ ନନା ହଁ ମୁଁ ପୁରା ଅର୍ଥ ଆପଣ ଜାଣିନାହାନ୍ତି ସବୁ ବର୍ଷ ଆମେ ମୋଟା ଆଙ୍କରେ ଆପଣଙ୍କର ଗେଞ୍ଜୁ ଆପଣ କାହିଁ ବ୍ୟସ୍ତ ହଉଛନ୍ତି ମୁଁ ଏତେ ଭଲ ଲାଗେ ଗେଞ୍ଜି ଦେବି ଆପଣ ଖାଲି ଆସି 3 ଦିନ ପରେ ପୂଜା କରିଦେଇ ଯିବେ। ଫର୍ଦର ନେକ୍ସଟ ଟାଇମ ଏଠିକି ଫୋନ କରିବନି। କେତେ ତେଲ ମାଇଲା ପରେ ଇଏ ଶଳା ଶୁଣିବ। ଆଜ୍ଞା ଇଏ ହଉଛି ଗୋଟେ ଏକତାର ପରିବାର ଏମାନଙ୍କ ଭିତରେ ସ୍ନେହ ଆଦର ଗନ୍ଥା ଚାଦର ସବୁ ଗୋଟେ। ଆଜ୍ଞାଙ୍କ ପରିବାର ଭିତରେ ଦେଢ଼ଶୁର ଭାଇ ବୋଉଙ୍କ ସମ୍ପର୍କ ବିଷୟରେ ମୁଁ କଣ୍ଟା ବା ଅଧିକା କହିବି। ତାଙ୍କ ଭିତରେ ସବୁ ଚାଲେ କିନ୍ତୁ ନୁଗା ଆଡ଼ୁଆର ଏଇ ପଛକୁ ଆସିଲ ପଛକୁ ଆସ। ମୁଁ ବି ଆଜି ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି କି? ଏପଟେ ବୁଲ। ତମେ କାହା ଘରେ ବସିଥିଲ? କାହା ଘରେ ବସିଥିଲି? କଣ ମୁଁ ବା ଆମରି ଘରୁ ବାହାରି ଗଲି କାହା ଘରେ କହିଥିଲି? ଯଦି ଆମରି ଘରୁ ଆସିଲ ସେ ତଳ ଟିକିଲଟା କାହାର? ଟିକିଲି तो मथार टिकिली हाटिकिली ଟିକିଲି ଠିକ କେମିତି ଆଇଲା? ମୁଁ ତ ସେଇ କଥା ପଚାରୁଛି ସେ ଟିକିଲି କାହାର ଆଉ ସେଠି କେମିତି ଆସିଲା? ତମରି ଟିକିଲି ହେଇଥିବ କାହା ଟିକିଲି? ହଁ ମୋ ଟିକିଲି ମୋର ତ ଗୋଲେଇ କଟିଂ ଟିକିଲି ସେ ଠିକିଲି କଟିଂ ଟିକିଲି କାହାର? କଣ ହେଲା କି ଅପା ତୁ ଏମିତି ଚିଲଉଛୁ କଣ ପାଇଁ? ଆଚ୍ଛା କହିଲୁ ଟିକିଲିଟା କୋଉଠି ଲାଗେ? ମୁଣ୍ଡରେ ଦେଖିଲୁ ତୋ ନନାଙ୍କ ଟିକିଲିଟା କୋଉଠି ଲାଗିଛି? ମୋ ମଥାରେ ଟିକିଲି ଆଲୋ ଏଇ କଥା ପାଇଁ ତ ନନାଙ୍କୁ ସନ୍ଦେହ କରୁଛୁ? ଆଲୋ ଏଇ ଟିକିଲି ପା ମୋର ଦେଖିଲି କେମିତି ଲାଗିଛି? ଓହୋ ଏଟା ତୋ ଟିକିଲି? ମୁଁ ଭାବିଲି ନନା ବୋଧେ ନାଇଁ ସେଟା ଭାବିବାଟା ଭୁଲ। ଆଲୋ ଦେଖେ ଆମେ ପା ଗୋଟିଏ ଘରେ ରହୁଛେ ଘର ଓଳିଆ ଓଳି ଭିତରେ କାହା ଟିକିଲି କେତେବେଳେ କୋଉଠି ଯାଇକି ଲାଗିଯିବ ସେ କଥା କହିହବ? ଓହୋ ହେଇଟି ଶୁଣୁଛ ତମେ ଟିକେ ବାହାରକୁ ଆସିଲ। ଆରେ ଆସୁନ ଜଲ୍ଦି। କଣ ହଉଛି? ଆଲୋ ଅପା ଏ ସମ୍ପର୍କ ବା ଆମର ହୃଦୟର। ए संपर्क हृदयर ए
ଖାଲି ସେତିକି ନୁହଁ ଏମାନଙ୍କର ମାଣ୍ଡି ଗୋଟେ ହାଣ୍ଡି ଗୋଟେ ଏବଂ ଦାଣ୍ଡି ବି ଗୋଟେ। ଛି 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 ଏଇଟା ଗୋଟେ ବିବେକପଦ କଥା। ହଁ ହରି ତୁ ଚିନ୍ତା କରିବା କଥା। ଭାଇଟା ମୁଁ ଗୋଟେ କହିଦେଲି କହୁ କହୁ କି ନାଇଁ ଆମେ ଏକତାର ସହିତ ରହିବା, ଏକତାର ସହିତ ବଞ୍ଚିବା। ଭାବିଲି କ'ଣ ଏକତାର ସହିତ ଶୋଇବା? ହଁ ହରି ମୁଁ ଗୋଟେ କହିଦେଲି ବୋଲି ତୁ ଗୋଟେ ଜିଦି ଧରିକି ଶୋଉଛୁ? ହଁ ପୁଣି ପାଖରେ ଆରେ ମୁଁ କହିବି ଯିବା ପାଇଁ, ତା ବୋଲି କ'ଣ ପେଲି ଦେବି? କ'ଣ ମନକୁ ଉଠିକି ଟିକେ ଯିବ ନାହିଁ? ହଁ ଭାବିଥିଲି କାଲି ଗୋଟେ କ'ଣ କରିବି, ସେତିକି ବି ହେଇପାରିବନି କାହିଁକି ନା କାଲି ଶାଢ଼ୀ ଆଉଛି। ଯଦି ତମେ ଚିନ୍ତା କରିବା କଥା, ସିଏ ପୁଣି ଗଲାବେଳକୁ ଶ୍ରାଦ୍ଧ ହେଇଯିବ। ଏମିତି ଯଦି ଆମେ ମିଶି କୁଶିକି ଏକାଠି ହେଇକି ଶୋଇବା ତାହେଲେ ସଂସାର ଚାଲିବ କେମିତି? ଚିନ୍ତା କରିବା କଥା ନାହିଁ। ହଁ ଏଗୁଡ଼ା ଗୋଟେ କଥା। ଛି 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 ଛି। ଆଚ୍ଛା ନନା ତୋର ସଇଲା ନା ଆଉ କ'ଣ କହିବୁ? ମୁଁ ଶୋଉଛି। ଏଇ ଧନ ପତ୍ନୀ ଉଠ ଉଠ, ବାହାରକୁ ଯିବା, ଦାଣ୍ଡରେ ଶୋଇବା। ଉଠ। ହଁ ଏତେ ରାତିରେ କ'ଣ କରିବି? ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ କଥା ଗାଣ୍ଡିରେ ଲାଗିଛି। ଗୋଟେ ବାକୁ କହିଲ ଆଜି ସତ ଲାଗିଲା। କବାଟଟା ଆଉ ଦେଇଦବ। ଆଲୋ ହେଇ ଏ ଦି ଜଣ କୁଆଡ଼େ ଗଲେ? ଆଉ ଘଣ୍ଟେ ପରେ ସେ ଟୋକି ଆସି ଷ୍ଟେସନରେ ପହଞ୍ଚିବ। ଏମାନେ ତ ଆଣିବାକୁ ଯିବେନି କି? ଆସୁନୁ ମିଶିକି ଡାକିଦବା। ଚାଲେ। ଆରେ ତମେ ଦି ଜଣ କୋଉଠି? ଆମେ ଦାଣ୍ଡରେ। ଯାହା କୁହ ସ୍ତ୍ରୀ ଦିଖଣ୍ଡ ପାଇଲି। ତାଙ୍କୁ ଆଗପଟୁ ଦେଖିଦବ ପୁରା ପୂର୍ଣ୍ଣ ଚାନ୍ଦର ଦୁଇଟି ଆକର୍ଷଣ, ଆଉ ତାଙ୍କ ଆଖିର ମତୁଆଲା ଚାହାଣୀରେ ସାମର୍ଥ୍ୟ ରହୁଛି ମାଧ୍ୟାକର୍ଷଣ, ଆଉ ତାଙ୍କୁ ସାଇଡରୁ ଦେଖିଦବ ମାଲୋ ନାଗିବ ଯେମିତି ରମ୍ଭା ଆଉ ମେନକା ଉର୍ବଶୀକୁ ଛାଡ଼ି ଦେଇକରି ହାତରେ ସୂତାନୁଗା ଖଣ୍ଡେ ଖଣ୍ଡେ ପକେଇ ଦେଇକରି ନଈକୂଳକୁ ଯାଉଛନ୍ତି ସ୍ନାନ କରିବା ନିମନ୍ତେ। ଆଉ ପଛପଟୁ ଦେଖିଦବ ସେ କଟା ବ୍ଲାଉଜକୁ ଲମ୍ବା ଛାୟା। ସବୁ ତ ସେଇଥିରେ ଭାଇଆ। ତମେ ଟିକେ ଆଡ଼କୁ ଆସିଲ। କ'ଣ କହୁଛ? ଆରେ କାଲି ତ ଆମେ ସମସ୍ତେ ସେଇଠି ଶୋଇଥିଲେ, ତମେ କ'ଣ ପାଇଁ ମତେ ଦାଣ୍ଡକୁ ନେଇକି ଆସିଲ? ଓ ପତ୍ନୀ ମୋର, ଆରେ ନନା କହୁଛି ତମେ ଘଇତାମାଇ ପଟେ ଶୋଇଲାଠୁ ଆମ ଘଇତାମାଇକୁ ଭାରି ଅସୁବିଧା ହଉଛି। ହଁ ହଉ ହେଲା, ଯଦି ତମ ଘଇତାମାଇକୁ ଅସୁବିଧା ହଉଛି ଆମ ଘଇତାମାଇକୁ ଦାଣ୍ଡରେ ଶୋଉଛୁ, ତମେ ତମର ଯାହା କରିବାର କଥା କର। ଛି ଛି, ନନା ଶେଷରେ ଆମକୁ ଏମିତି କହିଲେ? ନା, ଯେମିତି ବି ହେଲେ ତମେ ଆଉ ଗୋଟେ ବଖରା ବାହାର କର, ନହେଲେ ମୁଁ ଏ ଘରେ ରହିବି। ହଉ ଧନ, ତମେ କାହିଁ ବ୍ୟସ୍ତ ହଉଛ? ଏଇ ବାପାଙ୍କର ଖାଲି ପଞ୍ଚମ ଶ୍ରାଦ୍ଧଟା ସରିଯାଉ, ତାର ଏପଟକୁ ଆମର ଏପଟ, ବୁଝିପାରିଲ ତ? ଏଇ କ'ଣ ଆଜି ଭାରି ଖୁସି ଜଣା ପଡୁଛ? କାଲି ରାତିର ଖୁସିଟା ମନରେ ଯାଉ। କଥା କ'ଣ କି, ଆଜି ମୋ ସାନ ଭଉଣୀ ଆସିବ ତ ସେଇଥିପାଇଁ। ଆଉ ତାହେଲେ ସେଇଥିପାଇଁ ଖୁସି ଝରି ପଡୁଛି ଆଉ। କ'ଣ କହୁଥିଲି କହିଲ, କାଲି ରାତିରେ ଯୋଉ ଆମେ ଫିଲ୍ମଟା ଦେଖୁଥିଲି, ସେ ଫିଲ୍ମଟା ବା ଅଧା ହେଇଛି। ସେ ଏଣ୍ଡିଂ ପାର୍ଟ ଟିକେ କ୍ଲାଇମାକ୍ସ ରହିଯାଇଛି ତ, ଯଦି କୁହନ୍ତା ଆଜି ରାତିରେ ଦେଖି ସାରି ଦିଅନ୍ତେ। ନିହାତି ଅଭଦ୍ର ଲୋକଟେ। କ'ଣ ଅଭଦ୍ର? ଆଉ ମୁଁ ଯଦି ଅଭଦ୍ର ତାହେଲେ ତମେ ଭଦ୍ର ଜାଗାରେ ଗୋଟେ ରାକ୍ଷୀ ବାନ୍ଧଉନ, ମୁଁ ଆପେ ଆପେ ସେ ଅଭଦ୍ର ଜାଗାରେ ଗୋଟେ ପଘା ବାନ୍ଧେବି। କ'ଣ ଗୋଟେ ଆଇଁଷିଆ ବାସ୍ନା ଆଇଲା। ଏ ଧନ ମାଛ ଫାଛ କରୁଥିଲ କି? କାଇଁ ନାହିଁ ତ। ଆଉ କ'ଣ ମୋରି ଦକ୍ଷିଣ ପଟୁ? ଏ ନନା କ'ଣ ତୋରି ପଟୁ ଗୋଟେ ଆଇଁଷିଆ ବାସ୍ନା ହଉଛି। ମୋ ପଟରୁ କାହିଁ କ'ଣ ଆଇଁଷିଆ ବାସ୍ନା ହବ? ଏ ଲୁଗାପଟା ଗାଡ଼ି ଫାଡ଼ି ପୋଛା ହଉଥିଲା, ଏଇ କନାରୁ କ'ଣ ବାସ୍ନା ହଉଛି? ତୁ ମତେ କ'ଣ କହିବୁ? ତୁ କେତେ କଥା କହୁଛୁ ବେ? ତାକୁ ଆଣିବାକୁ ଯିବା ଟାଇମ୍ ହେଲାନି, ଚାଲୁନୁ। ଅତି ଗୋଟେ ଗାଞ୍ଚଲେ କି କଥା ଦେଖ, ତମେ ନେଇଗଲ ଗାମଛଟା। ହଁ ଓହଳି ପଡୁନି। ମତେ ଆମ ଜାନିଲିୟନ ପାଇଁ ମତେ ଭାରି ଚିନ୍ତା। ତୋର କାହିଁ ଏମିତି ଚିନ୍ତା ବା? ସେ ଆଇଁଷ ପାଇଁଷକୁ ବେଶୀ ଭଲ ପାଏ। ତୁ କାହିଁ ଏତେ କଥା ଚିନ୍ତା କରୁଛୁ? ତା କଥା ଚିନ୍ତା କରିବା ଲୋକ ମୁଁ ନାହିଁ, ତୁ କାହିଁ ଏମିତି ଚିନ୍ତା କରୁଛୁ? ର କ'ଣ ସେ ଏକଲା ତୋରି ଶାଢ଼ୀ, ମୋର ଶାଢ଼ୀ ନୁହଁ? କ'ଣ ତୋର ଶାଢ଼ୀ ବୋଲି କି କ'ଣ ମୋର ଶାଢ଼ୀ? କ'ଣ ମୁଁ ସେ କଥା ଚିନ୍ତା କରିବେନି? ତୁ ମତେ ବୁଝେଇବୁ ଶାଢ଼ୀ ପାଇଁ କ'ଣ ଆସିବ କ'ଣ ନାହିଁ। ଶୁଣୁ, ତୋର ମୁଣ୍ଡ ଭାଗ ହେଲେ ମୋର ନାଜ ଭାଗ, ବୁଝିପାରିଲୁ? ଏଇ ମୁଁ ତୋ ସାଙ୍ଗ ନା ତୋ ବଡ ଭାଇ? ନନା ନନା ଆସ। କାହିଁ ଗୋଟେ ବାହା ହେଇକି ମଣିଷ ଜୀବନ ବର୍ବାଦ ହେଇଗଲା। କକା ଗୋଟେ ସିଗାରେଟ୍ ଦେଲ। କକା ମତେ ଗୋଟେ ଥଣ୍ଡା ଦିଅ।
ବୁଝିଲୁ ନା ହେଇ ଅନେଇଲୁ ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆଇଲା ବେ ସତରେ ନନା ହେଇ ବାପାଙ୍କର ଏଥର ପଞ୍ଚମ ଶ୍ରାଦ୍ଧରେ ଗୋଟେ ଷ୍ଟେଜ ଟା କରିଦବା ସନ୍ଧ୍ୟା 7 ରୁ ରାତି 12 ତାଙ୍କ ନଷ୍ଟମ ନିଶା ମରାକୁ ସାହୁ ପାଉଛ ଲୋକ ଏବେ କିରେ ତତେ ଯେମିତି ଲାଗିବ ଜନ ସମୁଦ୍ରରେ ଲହଡି ଆସୁଛି ମାଳ ମାଳ ସଙ୍ଗୀତ ଗାଉଛି ମୁନୁ ପାଗଳ ଆଉ ତୁ ତ ଜାଣିଥବୁ ଲୋକ ଖୁସିରେ ବାପା ଖୁସି ଆଉ ବାପା ଇଏ ସବୁ ଆପଣଙ୍କ ଶାନ୍ତି ପାଇଁ ତମ ଆତ୍ମାକୁ ଶାନ୍ତି ମିଳିବା ପାଇଁ ବାପା ବାଜ୍ୟ ଅଶିକ୍ଷିତ ଛତରିଖିଆ ପିଲାଟା କି ଛୁଆ ମୁଁ ଏଇଟା ଚିନ୍ତା କରୁଛି ବାପାଙ୍କ ଭଳିଆ ଗୋଟେ ଆଧ୍ୟାତ୍ମିକ ଲୋକଙ୍କ ପାଖକୁ ତୋ ଭଳିଆ ହିଷ୍ଟ୍ରିଆଟା କେମିତି ଜନ୍ମ ହେଲା ହଇରେ ତୁ ସେଟା ଚିନ୍ତା କରିବା କଥା ହଇରେ ବାପା ଯୋଉ ଭଳିଆ ଲୋକ 8 ପଞ୍ଚାୟତ ତାଙ୍କ ନାଁ ବାପା ଆଖି ଖୋଲିଲେ ରାମ ଆଖି ବୁଝିଲେ ରାମ ଆଉ ତୁ ଯୋଉ ଏଭଳିଆ କଥାଟା କରୁଛୁ ଏଗୁଡା କଣ ଭଲ କାମ ହଉ ନନା ତୁ ତ ବଡଟା ତୋ ବଡ ହିସାବରେ ତୁ ଗୋଟା କଣ କହ ସେଇଆ କରିବା ଏତେବେଳେ କେ ପଦେ କଥା କହିଲୁ ମନକୁ ପାଇଲା ଏବେ ମତେ ଲାଗିଲା କି ନାଇଁ ବଡ ଭାଇ କି କହିବା ପାଇଁ କିଛି ସୁଯୋଗ ମିଳିଲା ବାସ୍ ଯୋଉ କଥା ଚିନ୍ତା କରୁଛୁ ସେଇଟା ହବ ସେଇ ଷ୍ଟେଜ ହବ ସେଇ ଲୋକ ଆସିବେ କିନ୍ତୁ ଷ୍ଟେଜ ଉପରେ ପ୍ରବଚନଟିଏ ହବ କଣ ଆସିବେନି ହଁ ଆସିବେନି ଯଦି ସେଇ ଷ୍ଟେଜ ଉପରେ ନିଶା ମରଣକୁ ସାହୁ ଭାଉଜ ପ୍ରବଚନ ଦେଲେ ସେମାନେ ପ୍ରବଚନ ଦଉଛନ୍ତି ଆସି ପ୍ରବଚନ ଦେବେନି କେମିତି ତାଙ୍କ ଷ୍ଟ୍ରଗଲ ବିଷୟରେ ସେ କହିବେ ଏତେ କମ ସମୟ ଭିତରେ ଏଡେ ଏଡେ ବଡ ଟ୍ୟାଲେଣ୍ଟ କେମିତି କଲେ ଏଇ ଅନିଲ ନନା ତୁ ବିଶ୍ୱାସ କରିବୁନୁ ଲୋକ ସବୁ ଗଦା ହେଇଯିବେ ପୁରା ଭାବ ବିବଳ ହେଇଯିବେ ନା ସେ ବାଜେ ଜିନିଷ ହେଇପାରିବନି ନା ନା ଆମ ଯଦି ହବ ସେଇ ପ୍ରବଚନଟା ହିଁ ହବ ଆଉ ପ୍ରବଚନ ଦବା ପାଇଁ ସେଇ ଲୋକଟା ଆସେ କଣ ସେ ଲୋକ ନାଁଟା ବାବା ମନ କଣ ପ୍ରେମାନନ୍ଦ ବାବୁ ନା ମ ଆଉ ଗୋଟେ କଣ ତା ନାଁଟା ଗୋଟେ ଯୋଉ ଆମର ଯୋଉ ଜିତୁ ନାଇଁ ନାଇଁ ଜିତୁ ଦାସ ନୁହଁ କଣ ଆଉ ଗୋଟେ କଣ କି ଗୋଟେ ଓହୋ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ସେଇ ଲୋକଟା ଆସିବ ବୁଝିଲେ ନନା ତୁ ବୋଧେ ୟୁଟ୍ୟୁବରେ ସେ ଭାସ୍କର ନ୍ୟୁଜ ଦେଖୁନୁ ମାନେ ସେ ଶୁଆଟା ବା ଥାନାକୁ ଯାଇ କୋର୍ଟ ଫୋର୍ଟ ହେଇଗଲାଣି କଣ କହୁଛୁ ତୁ କେମିତି ଯାଇଲୁ ଆରେ ମୁଁ ତ ଏବେ ଯାଇଲି ଆଉ କିଛି ଦିନ ବାଦରେ ସାରା ଓଡିଶା ଜାଣିବ କଣ କହୁଛୁ କେମିତି କେମିତି ଆରେ ଜ୍ୟୋତିର୍ଗୟ ପାର୍ଟ 4 ଆସୁନି ହଁ ପ୍ରଳୟ କମଳିରେ ବୁଝିବୁ ନା ୟୁଟ୍ୟୁବରେ ଦେଖିବୁ ନନା ଚାଲ ଯିବା ଟାଇମ ହେଇଗଲାଣି ଶାଢୀଟା ମୋର ଆଉ ମନ ନାହିଁ କକା ମୁଁ ଆସିକି ପଇସାଟା ଦଉଛି ହେଲା ଅଳିଆ ଯିବ ଷ୍ଟାଣ୍ଡଟା ଘର ଛାଡ଼ି ଦେଇଲେ ନା କିଛି ପାଉନ ଆଜ୍ଞା ଏ ଏ ମା ଆରେ କିଏ ଗୁଆଡେ ଘରକୁ ବାହା ହେଇରେ କେ ଦାଣ୍ଡରେ ନା ହଉ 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 ସର୍ବାରିଷ୍ଟ ଖଣ୍ଡନମ୍ ମେଥ ପ୍ଲସ ବିନ୍ଧବମ୍ ଐଶ୍ୱଲକ୍ଷ୍ମୀ ଭବନ୍ତୁ କିଞ୍ଚିତ ଅର୍ଥ ଗେଞ୍ଜନ୍ତୁ ଉଠ ଆଉ ନନା କଥା କଣ ଆପଣ କଣ ଆଜି ଏତେ ଜଲ୍ଦି ପଳେଇ ଆସିଲେ ପଇସାଟା ଧରିଛ କି ଦେଇଦିଅ ଏଇଟା ମୁଁ ସହିପାରୁନ ପଇସାଟା ଦେଇଦେଲେ ଅଣ୍ଟାରେ ଖୋଜିଦେଲେ କି ମୁଁ ଦୀପତ କହିବି ହଁ ନନା ଆପଣ ଆଜି କଣ ହଠାତରେ ପଳେଇ ଆସିଲେ ହଁ ସ୍କୁଟିରେ ଆସିଲି ଜଲ୍ଦି ହେଲା ସେ ଯୋଉ ତମର ଯୋଉ ପଛ ଛକଟା କଣ ସେଇଟା ମୁଣ୍ଡା କଇଁଆ ଛକ ଯୋଉ ପଛରେ ସେ ମୁଣ୍ଡା କଇଁଆରେ ପଚାରି ଦେଲି କି ଅଣ୍ଡା ସାଇକୁ ରାସ୍ତା କୋଉଠି ସେ କହିଲେ ସିଧା ପଳେଇବ ସେଇଠୁ ବାନ୍ ଟିକେଟ ପଳେଇ ଆଇଲେ ଆଉ ଓହୋ ନନା ଯଦି ଆପଣ ଆମ ଘରକୁ ଆସିଛନ୍ତି ରହୁନାହାନ୍ତି ଟିକେ ଭୋଜନ କରିଦେଇକି ନାଇଁ ଭୋଜନ କରିବିନି କାରଣ ମୁଁ ଗୋଟେ ବ୍ରତ ରଖିଛି ତ ମୁଁ ବର୍ତ୍ତମାନ ମାସେ ଯାଏ କାହା ଘରେ ଖାଇବିନି କି କାହା ପାଖରେ ଶୋଇବିନି କାହାକୁ କିଛି ଦେବିନି କି କାହାଠୁ କିଛି ନେବିନି ଆଚ୍ଛା ନନା ଆପଣ ଏବେ ଯୋଉ 20-40 ଟଙ୍କାଟା ନେଲେ ସେଇଟା ଦକ୍ଷିଣ ମୁଁ ପୂର୍ବ କଥା କହୁଛି ତାହେଲେ ନନା ଟିକେ ଉତ୍ତର ପଟକୁ ଆସୁନାହାନ୍ତି କାକୁଡି 2 କିଲୋ ଅଛି ନେଇଯିବେ ନାଇଁ ମୁଁ ଟିକେ ଲମ୍ବା ଜାତୀୟ ଜିନିଷକୁ ସ୍ପର୍ଶ କରେ କାରଣ ମୁଁ ଟିକେ ବୁଝିଲ କି ମୁଁ ଟିକେ ଆମ୍ବ ପ୍ରିୟ ଏବେ ଆମର ଗୋଟେ ଅଷ୍ଟପହରୀ ହଉଥିଲା କୋଉଠି ନା ଇଂଲଣ୍ଡରେ ଅଷ୍ଟପହରୀ ହଉଥିଲା ମୁଁ ସେଠି ରହିଗଲି ପାଖାପାଖି ମାସେ ଖଣ୍ଡ ରହି କମ ଆମ୍ବ ଖାଇ କଣ ଇଂଲଣ୍ଡରେ ବି ଆମ୍ବ ବି ସବୁ ଜାଗା ରସିଆନ ଆମ୍ବଟି ଛାଡ଼ ସେ କଥା କଣ କି କାଲି ରାତ୍ର ମୁଁ ଶୟନ କକ୍ଷରେ ଥାଏ ହଠାତ୍ ମୋର ସ୍ମରଣ ହେଲା ଆଉ ଯେ ପରଦିନ ଦିବା ତମମାନଙ୍କର ଶ୍ରାଦ୍ଧ ଦବା ଶ୍ରାଦ୍ଧଟା ଆମର ନୁହଁ ଶ୍ରାଦ୍ଧ ଆମ ବାପା ବୋଉଙ୍କର ଏଇ ତ ମୁଁ କଥା କହିଲେ ମୁଁ କଥା କହିବି ନା ଆପଣ କୁହନ୍ତୁ ନା ହଁ ମୁଁ କଣ କହୁଥିଲି କି ସେ ଯୋଉ ଶ୍ରାଦ୍ଧଟା ଆମର ପଡିବ ଆଜ୍ଞା ସେ କଣ ଆସିବ ମୁଁ ସେ ଚିଠାଟା ଟିକେ ଲେଖିକି ଆଣିଛି ଆକୁ ନେଇକି ସେ ଟୋକା ଯୋଉଟାକୁ ଦେଇଦବ ଆମର ଯାହା ଯାହା ଆସିବ ସବୁ ଲିଷ୍ଟ ଏଥିରେ ଗୋଟି ଗୋଟିକିରି
ହେଲା ଗୋଟି ଗୋଟି କରିଦେଇ ହେଲା ସେ ପିଲାଙ୍କୁ ଦେଇଦେବୁ। ଆଚ୍ଛା ସେ ଯୋଟା ଯା ଗଲେ କୁଆଡ଼େ? ଅଧା ଗୋରି ଅଧା କାଳିଲୋ ଶାଳି ମୋର ବ୍ରଜବାଇ ଏଠି ହାଫ ଗୋରି ହାଫ କାଳିଲୋ ଶାଳି ମୋର ଗାଜ କୁଳି ଶାଳି ମୋର ଓ ଶାଳିଲୋ। ମୋ ପାଖରେ ଶୋଇପଡ଼ି ଆରେ କେତେ ଦିନ ହେଲା ଦେଖିନଥିଲି ତତେ ସୁଖୀ ପୁରା କୋଳା କାଠ ପଡିଗଲାଣି ଖିଆ ପିଆ କରୁନୁ କି? ହଁ ମୋ ସେ ଟିକେ ବନ୍ୟାଳ ବୟସ ତ ଟିକେ ଚିନ୍ତା ରହୁଥିବ। ଅବଧ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆରେ ସିଏ ଏବେ ଟିକେ ଖାଇ ନାହିଁ ଆଉ ଯେହେତୁ ଏତେ ଦିନ ପରେ ଆମ ଘରକୁ ଆସିଛି ମୁଁ କ'ଣ ତାକୁ ନ ଖାଇକି ଛାଡୁଛି? ମାନେ ଆରେ ମାନେ ମୋର କହିବା କଥା ଯେହେତୁ ଏତେ ବର୍ଷ ପରେ ସିଏ ଆମ ଘରକୁ ଆଇଛି ଆଉ ଖିଆ ପିଆ ଟିକେ କରିକି ଯିବ ନା, ତାକୁ କ'ଣ ନ ଖୁଆଇକି ଛାଡୁଛି? ମୁଁ ସେଇ କଥା କହିଲି କି ତାକୁ କ'ଣ ଖୁଆଇ ପିଆଇ ନ ଛାଡୁଛି, ସେଇ ଯୋଗୁରୁ ମୁଁ ସେଇ କଥାଟା କହିଲି। ଆଉ ତୁ ରହ ମୁଁ ଟିକେ ଫ୍ୟାନ୍ ନେଇ ଆସୁଛି। ଏପଟକୁ ମୋ ପାଖକୁ ଆସି ଟିକେ ଠିଆ ହେଇଯାଉନୁ। ଭଲ କି ମନ କରି ଖାଇକି ଯିବୁ ହେଲା। ତୁ କ'ଣ ମ ମନେ କଥା ହେଇଥିଲା ନା ତମର ଉପର ଭାଗ ଲାଜ ଭାଗ। আলে তোর খৈতান ফ্যান গেল খৈতান পবন তো ননাকে ভারি পছন্দ এপড়ু ଟିକେ ତଳେ দেখলি জানি তো সিধা হলা তো আমার বজাজ ফ্যান পবন বাজুছি 12 seconds later. জানি এই নে সিনথল আলে তোর সিনথল কিলো হ্যাঁ সিনথল সাবন তো ননারে ভারি পছন্দ এই নিও তুমি আমার এটা রাখ এই জানি নে তুই এটার মুহ ধুই দে আমরা লাক্স ମୋ ପ୍ରେମ ଦୁଃଖ ଦୁଃଖ ମୋ ପ୍ରେମ 12 seconds later. জানি খরারে আসছো না ঝাড়া বাহারথব এই নে ফ্রিজ পানি দিয়ে পি দে আলে এটা ফ্রিজ পানি গিলো হ্যাঁ এই গোটাক পরে তো ননাকে ভারি পছন্দ দে এড়ে দে এই নেলা নেলা তুমি ঠান্ডা পানি টিকে পি দিও খরারু আসিছো না এ জানি নে তো পে লেম্বু পানি আনিছি পেটটা ঠান্ডা রহিব স্কিন বি গ্লো হব পি দে দুধু পি সকালু দুধু পি 12 seconds later. ଝିଅଙ୍କୁ ଛୁଇଁଲେ କ'ଣ ପେଟ ପୁରିବ? ଖାଲି ପାଟି ଚାଖଣା ଯାହା। জানি নে আলে এটা নালি সায়া গিলো হ্যাঁ মু জানিছি পা নালি সায়া ননাকু ভারি পছন্দ খালি কোন সত্যি কি দেখ গোলাপ কলর ব্লাউজ বি আনছি ননাকু পিন্ধাই দেবু ক্রিম পাউডার লিপস্টিক টি মারি কি খন্ডগিরি পঠাই দেবু বঢ়িয়া লাগিব ননাকু হ্যাঁ জানি তু আমার এই ড্রেসটা বদল দেবু আইলো মোহ মোড়ি চালি গলু তেরে স্বাদ ରେ ନନା କହୁନୁ ତୁ ତ ବାହା ହେଇଛୁ ହଁ ତୁ ତ ସବୁବେଳେ ଶାଢ଼ୀ ସାୟା ବ୍ଲାଉଜ ଏସବୁ ଜିନିଷ ପିନ୍ଧିଲା ହଁ ତମ ଘରେ ସେ ଡ୍ରେସଟା କେମିତି ଆଣିଲେ? କିଏ ଜାଣିନ ନା ମୁଁ ଜାଣିନି ନା ମ କ'ଣ ଗେନ୍ଦୁ ଦେଉଛୁ? ସେ ଡ୍ରେସଟା ପିନ୍ଧିକି ତୁ ବେଳେ ବେଳେ ବେପାରରେ ଯାଉନ? ଯୋଉ ବାଳ କଥା ନା ଏଗୁରା ମତେ ପସନ୍ଦ ଏଗୁରା କ'ଣ ଗୋଟେ ବଡ଼ ନନାଟା ହବୁ ତୁ ଗୋଟେ ଏଗୁରା କ'ଣ କଥାବାର୍ତ୍ତା କରୁ ଥରେ କହିଦେଉନୁ ଖୋଲିକି ମୁଁ ବଡ଼ ଭାଇ ତ ମୁଁ କ'ଣ କାହାକୁ କିଛି କହୁଛି ଭାଉଜ ଆଡ଼ି କଥା କଲେ କ'ଣ କର? ନାଇଁ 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 ମୁଁ ଗୋଟେ ଯିବି ଗୋଟେ ଗୁଣଉଛୁ କ'ଣ? ନାଇଁ ନାଇଁ ଥରେ ହଁ କହିଦେ ମୁଁ କ'ଣ ସେ ବେପାର ଯାଉଛୁ କେତେ ନେଉଛୁ? ଆରେ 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 ହଁ କହିଦେ ତୋରେ
ଏସବୁ? ହଁ ସାନ ହାତ ଛାଡେ। ହାତ ଛାଡ଼ିବି? କଥା ହେଇଥିଲା କ'ଣ ଜାଣିନୁ କି? ତୋର ମୁଣ୍ଡ ଭାଗକୁ ମୋର ନାଞ୍ଚ ଭାଗ। ଆଉ ବଡ ଭାଇ ତୁ ବଡ ଭାଇ ହଉ କି ମୋର କିଛି ଯାଏ ଆସେ ନାହିଁ। ମୋ ସ୍ତ୍ରୀ ଶୋଇ ପଇଲାଣି। ପୋଡ଼ ଦେବି। ତୁ ପୋଡ଼ ଦେ କି ଛୋଡ଼ ଦେ ମୋର କିଛି ଯାଏ ଆସେ ନାହିଁ। ମୁଣ୍ଡ ଭାଗ ତୋର, ନାଜ ଭାଗ ମୋର। ଶୋଇପଡ଼ ଶୋଇପଡ଼। ନା मैं ही तोड़ूंगा। ମୁଁ ତ ତତେ କହୁଛି ସେ ପନିର ଖାଇବ ଆଉ ସେ ଟିକେ ଗାଜର ଖାଇବାକୁ ଭଲ ପାଏ। ହଁ ଗାଜର ଖାଇଲେ ତା ଗାଲଟା ଗ୍ଲୋ କରେ। ନାଇଁ ନାଇଁ ତାର ଟିକେ ଦେଶୀ ବନ୍ତଳ କଦଳୀ। ହଁ ଦେଶୀ ବନ୍ତଳ କରିବି କାହିଁ ଖାଇବ ସେ? ଭଲ ନା? ସେ ଭଜା ଟିକେ ଖାଇବାକୁ ଭଲ ପାଏ। ଆଉ ହଁ। ତା ବେଲେ କି ଆଉ ତାହେଲେ ବାଃ ବଢିଆ ଖେଳ ଖେଳୁଛ ଆଉ ଏ ଖେଳ ତ ଭାରି ବଢିଆ ଖେଳୁଛ। ସେ ଖେଳ ଖେଳିଲା ବେଳକୁ କାହିଁ କାନ୍ଥ ଆଡିକି ମୁହଁ କରୁଛ? କୋଉ ଖେଳ? ଏ ନାଇଁ ମୋ ସେ ବାଡିଆ ବାଡି। ନନା କହିବା କଥା ବାଡିଆ ବାଡି। କଣ ତମେ ମତେ ବାଡେଇବ? ଆଇଲ ଅଗ ଆଡେ ଛିଡା ହେଇକି ତମ ମୂଳ ହାଣିଦେବି। କହିଲେ ନାନୀ ତୁ ନନାକୁ ଏମିତି କଣ କହୁଛୁ ଯେ? ଆଲୋ ଲିମ୍ବ ଗଛ ମୂଳ ଆଣିଲେ ସେ ପୁଣି ଉଠିବ। ଆକାଶିଆ ତା ମୂଳ ଆଣିଲେ ବି ସେ ପୁଣି ଉଠିବ। ସଜନା ଗଛ ମୂଳ ଆଣିଲେ ବି ସେ ପୁଣି ଉଠିବ। ଆମ୍ବଟା ବା ସ୍ୱାଭିମାନ ଗଛଟା, ତାକୁ ଆଣିଲେ ସିଏ ଆଉ ନ ଉଠେ। ତୁ କଣ ଜାଣିଛୁ? ଏମାନେ ଏମିତି ଗେଲେଇ ଗେଲେଇ ଆମ ନାରୀ ଶକ୍ତିକୁ ଚାପି ଦେଇଛନ୍ତି। ଅନେଇଲ ଆମ ନାରୀ ମାନଙ୍କୁ ହାଲକାରେ ନବନି। ନାରୀ ଅବଳା ହେଇପାରେ, ନାରୀ ନଙ୍ଗଳା ବି କରିପାରେ, ନାରୀ ଦୁର୍ବଳ ହେଇପାରେ, ନାରୀ ଶାବଳ ବି ଧରିପାରେ, ନାରୀ ଜନନୀ ହେଇପାରେ, ନାରୀ ଜୀବନ ବି ନେଇପାରେ, ନାରୀ ଭଗିନୀ ହେଇପାରେ, ନାରୀ ଭାଗ ବି ଖାଇପାରେ ନା, ନାରୀ ଭଦ୍ର ହେଇପାରେ, ନାରୀ ବକାବକି ବି କରିପାରେ। ଦେଖିବା ଏରେ କେତେ ସବୁ ଶୁଣିଲା ପରେ ତୋର ଇଚ୍ଛା ହଉଛି ବାଡିଆ ବାଡି ଖାଇବା ପାଇଁ? ନାଇଁ ନନା ଆମର ସେଇ ନୁଚା ନୁଚି ଠିକ। ଏଇ ତମେ ଦି ଜଣ ସେଠି ଫୁସୁର ଫାସୁର କଣ ହଉଛ? ତମେ ମତେ ଚିନ୍ତା କରିଛ, ସେଥିରୁ ମତେ କିଛି କହିବ? ହେଇଠି ଶୁଣ, ତମେ ଜାଣିଛ ମୋର ଦିଟା ଗୋଡ। ଯଦି ସେମିତି କିଛି ମତେ କହିଲ ତାହେଲେ ମୋର ଗୋଟେ ଗୋଡ ତମ ତଣ୍ଟି ଉପରେ, ଆଉ ଗୋଟେ ଗୋଡ ତମ ପାଦ ଉପରେ। ଭଲ ହେଲା ଆଉ ମୋ ମୁଣ୍ଡଟା ତ ନନା ପେଟ ଉପରେ। ବାଜେ କଥା କିଏ ଗୋଟେ ଛତୁରୀ କାଙ୍ଗ ଭଳିଆ କଥାବାର୍ତ୍ତା କରିଛି। ଏଇ ନେଲ ନେଲ ଏ ଶାଢୀଟା ମୁଁ ତମ ପାଇଁ ଆଣିଛି, ଆଉ ସାନ ଏ ଶାଢୀଟା ତମ ପାଇଁ ଆଣିଛି। ନେଲ। ଆଲେ ତୋର ନାଲି ଶାଢୀଟା କିଲୋ ସୁନ୍ଦର ଲାଗୁନି? ହଁ ସୁନ୍ଦର ଲାଗୁଛି ଯେ ଏଇ ନାଲି ଶାଢୀ ବା ତ ନନାଙ୍କୁ ଭାରି ପସନ୍ଦ। କଣ ଏଇଟା ବି ସିଏ ପିନ୍ଧିବେ? ନା ନା ମୁଁ ପିନ୍ଧିଲେ ତାଙ୍କୁ ଭଲ ଲାଗେ। ମୁଁ କଣ ମିଛ କହୁଛି? ଏ ପଚାରୁନୁ ତ ନନାଙ୍କୁ। ଏଇ ତମେ ଟିକେ କହିଦେଲ ମୁଁ ତମକୁ କେମିତି ଭଲ ଲାଗେ? ଖାଲିରେ ନାଲିରେ ନାଲି ଶାଢୀରେ ମତେ ଟିକେ ଭଲ ଲାଗେ। ଏଇ ତୁ ଏଇଟା ରଖେ, ଏଇଟା ମୁଁ ନେଉଛି। ନାନୀ ତୋର ଯୋଉ ଏ ବାଳ କାମ ଗୁଡା ମତେ ଭଲ ଲାଗେ। ଆଲେ କୋଉ ବାଳ କିଲୋ? ଝୋଟ ନା ସଫା? ଷ୍ଟ୍ରେଟଲିଂ ବାଳ, ଦେଖିବାକୁ ନିର୍ମଳ ହେଲେ ଅଗହୁରା ଶାବଳ। ମୁଁ କାଲିଠାରୁ ଦେଖିଲିଣି, ମୁଁ ଯାହା ଆଣିକି ଝିଅକୁ ଦଉଛି ତୁ ନେଇ ଯାଉଛୁ, ତୋର ଦେଇ ଦଉଛୁ। ତମେ ସବୁ ଦିଆଳି ଆଉ ଆମେ ଟାଇଚିନ୍ ବିଆଳି। ଆଲେ ଶୁଣୁ, କଥାରେ ଅଛି ପରା, ବଡ ଥିଲେ ବିଚାରି, ସାନ ଥିଲେ ପଚାରି। ଯେହେତୁ ଆମେ ଘରର ବଡ ତ ସବୁ ଜିନିଷ ଆମେ ଟିକେ ଆଗେ ଆଉ ବାଛିକି ନବୁ। ତତେ କୋଉ ଭଳିଆ ଲଙ୍ଗଳା କରି ଛିଡା କରିଦେଇଛୁ, ତୋର ତ ଗୋଟେ କୁ ମୋର ଗୋଟେ। ଅସୁବିଧା ରହିଲେ କୋଉଠି ନା କଣ କହୁନ? ନାଇଁ ନାଇଁ ଠିକ କଥା। ସିଏ ଯଦି ବଡ ଥାଇକି ନେଇଗଲା, ତମେ ଛୋଟଟା ହେଇକି ଯୁକ୍ତି କରିବାଟା କଣ ଠିକ ହଉଛି କି? ଆଉ ମୋ ସହିତ ବାଛିକି ମୋ ପାଇଁ ଆଣିଥିଲେ, ସେ ନେଇଯିବାଟା ଠିକ? ଓ ଯେତେ ହେଲେ ଆମେ ବଡ ନା। ଏ ରଖମ ତମ ବଡ ବଡ ଏ ନନା, ତୁମେ ଖାଲି ବୟସରେ ବଡ, ଆଉ ତ ତମର ସବୁ ସାନ ନା। ଆଉ କଣ କହୁଛ ଅଧିକାର ଅଧିକାର ଅଛି। ନନା ଯଦି ଅଧିକାର ଉପରୁ କଥା ଆସିବ, ତାହେଲେ ଏ ଘରେ ତୋର ଯେତିକି ମୋର ସେତିକି, ଖାଲି ଦାଣ୍ଡି ଗୋଟିଏ। ଏଇ ନନା ବିଲ ଚାଉଳରେ ତୋର ଯେତିକି ମୋର ସେତିକି, ଖାଲି ହାଣ୍ଡି ଗୋଟିଏ। ନନା ଶୋଇବା ବେତରେ ତୋର ଯେତିକି ମୋର ବି ସେତିକି, ଖାଲି ମାଣ୍ଡି ଗୋଟିଏ। ଏ ଘରେ ସମସ୍ତେ ଭଲ, ଖାଲି ସାନ
अरे तू मो स्त्री की कौन अंड लगे कहलु नहीं तू मो स्त्री की कौन अंड लगे कहलु ओए सारा ओडिसा रे बुली आसीबू मो स्त्री भैया सुंदरी नाही अरे मो स्त्री गोटे सेऊ देखिबा को लोक को हृदय भलिया आउ तो स्त्री गोटे कदली देखिबा को लोक को देखिबू खोली कहबी नन्ना अरे अरुआ डाली की बेसर पई तो भाई की गोटा घोड़ा कौन कहलु ओए कौन कहलु ओए नरिया थोड़े खाउचे का तो तो स्त्री गोटे बढ़िया समझ के चुप हबो कि हलो नानी साड़ीटा जहा पे आसी थाउ तमन मान पे तो आसी ना ता परे भी तुम नंगड़ा भलिया होउछ मो पे तो किछ आसेनी थोड़े भाबिलो मो अवस्था टी कोन होउतिबा ता परे भी ये तो तम मान को स्वामी ना तम पसंद ना पसंद के तांको तो जणा थिबो का सेमान साड़ी आने भूल करचंती तुम भीतर के झगड़ा होउछ अलो हलो से जहा कोची सत्य कहूची तांको भीतर तो झगड़ा लगुछंती आमे के पिठा जरा एमिति हवा कहलो आगे आइलु तो खालुटारे केते कथा कहि देली किछ खराब भाबिबुनी हां आमे बाड़िया पड़ी उची माइक में तेरा कमिसी बोलेनी बेटी सुनो कहि दउची तमे जेमते आम दे जण आम पर्सनल जिंस देई न तेमिति आजुठा हमें किछ भी दबुनी आजुर सब लगा बापा बों को हांडी लगा भात हांडी लगा सोइबा मांडी पे लगा आमु तथिनी एकुटिया बाबा नन्ना आइलेनी नन्ना ठीक समय दे नन्ना सर्वारिष्ट खंडनम मेथ प्लस बिंधावम ऐसे लखनी भवन्तु किंचित अर्थ गेंदम बढ़िया नन्ना आपण पूरा ठीक समय आसी पहुंचछंती हां नन्ना मोर गोटे कथा आपन पचारथिला मते गोटे कथा कहले नन्ना देखो बापा बोंकर श्राद्ध आउ किछि दिन पर आसु नन्ना बापा बोंकर श्राद्ध आउ किछि दिन भीतर आसु गोटे कौनसी कारण जोगु हम घर भीतर जति झगड़ा हे गला ये माइकिना पल्ल कहउछंती तमे सेपटे सोइबा आमे एपटे सोइबा हो हेला मु मानिल ता कथा तमे सेपटे सोइबा आमे हमर एपटे सोइबा हेला हम सालीटा कोडी सोइबा मु चाली गला सकड़ रे हाथ मारी दिए जो जियो भल लागे ताकू टिके चाहे मु चाली गला सकड़ रे हाथ मारी दिए जो जियो भल लागे भाई साली हां ये तल साली ये हम साली जानिलियन हां माने मु जाको सब देखे ना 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 सी ए सी ये जे जान्नी सी सन्नी जान्नी सी एसान्नी टिके मु मस्तिष्क टिके मा एटी टिके स्लो आउ टिके बस से कोन कहलो काले खराब लोगन दृष्टि पुष्टि पड़िबो घरे काले खराब दृष्टि नजर होथबो ना बारी पड़ी नडिया को छोरा खाली काले रहउथबो गोटे आज्ञा माला चला रखते कहानी नजर के बड़ा हमनी नजर के रही आज्ञा हां जे जो साली कथाटी कहलो मो मन को पाइला अंतर रु दि चारटा शब्द बाहर मोर जति स्मरण होची मु स्मरण करी जिता शब्द आज्ञा ना कहू नांती घर नंदी घोष काहू बा गड़ब स्वार्थ को सारथी कले हेला बुझल कि घर नंदी घोष काहू बा गड़ब स्वार्थ को सारथी कले तम झगड़ा रे से काहू बा पसिबे सीधा जाय हमर से बेले आ नन्ना पूरा परफेक्ट कथा आपन कहिसें पूरा सठिक कथा आपन कहिसें आपन गोटे सही काम करन हां आपन गोटे काम करंतु याकू केवल श्राद्ध पर्यंत नै कि आपन घरे रखि दियंतु गला जो दिन श्राद्ध पड़िबो त मो धन घर पे आसीबे बा जो सी ता पहुंच तळ बखरे रखि देबी आज्ञा आज्ञा ठीक है नन्ना आउ तो कथा मते भारी चिंता लागुची अच्छा मते गोटे कथा कहंतु ई माइकिना पल्लो कहउछंती आउ तम गोटे काम कर तमे तमर अलगा सोइबो आमे हमर अलगा सोइबो मोर सेही चिंता ये माइकिना पिला गुदा तमे सिना अलगा आइ सोइ परिबो हेला बा आमे टोका उदा को एकुटिया कोन करिबो ओहो ताले एटा चिंता रखना तमे किमती कोन सोइबो कोन करिवो दुईटा पोपिला सेही चिंता रे हां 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 एटा गोटे बड़ चिंता गोटे काम करो पोळो ए बैग टा रखो एइटा ना कोन एथरे 4-5 किलो सुखिला आंबोल अछि दक्षिण रे मिलिथला त मु कहली काले घरे पिला छुआ खाइ देबे हां कोन ए बेसर फेसर देई के हबा कथा हां बेसरटा थबो ये तमे जे तो झियो पिला दुटा एकाठी रहिबो काले एकुटिया सोइबे ना काले घरे चोर फोर पसी काटा कर देबे जदी चोर फोर पसिबे एकुटिया झियो पिला दुटा सोइबो ना तांको बाडिया पई ओटे बेलणा काठी आनि चला आकु मझे रखी की सोइबो माने मुंडटी रखी सोइबो जदी चोर फोर हठात चेष्टा करले घर को पसिया पई चोर उरागो संगे संगे उठेकी बाडी दो हला रख एथरे बाडीबो
ଜଣେ ଏକଟିଆ ବିଲେନା କାଠି ଆଚ୍ଛା ନନା ଏ ସିନ୍ ତ ଏ ପ୍ରପର୍ଟି ମାଗୁନଥିଲା ପ୍ରପର୍ଟା ସିନ୍ ପାଇଁ ନଥିଲା ସିନ୍ ପାଇଁ ନଥିଲା ଆମକୁ ଆମ୍ବୁଲ ତାଙ୍କୁ ବେଲେନା କାଠି ତୁ କଣ ଚାଟୁଛୁ ମ ଯାଅ ମ ତମେ ତ ସେପଟକୁ ଆମ ଚାଲ ସେପଟକୁ ଚାଲ ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ କାହିଁ କାନ୍ଦୁଛୁ ଆଜି ପୁରା ବାପାଙ୍କର ଶ୍ରାଦ୍ଧ ହଁ ବାପାଙ୍କର ଶ୍ରାଦ୍ଧ ଯେ କିନ୍ତୁ ଏ ସିନ୍ ରେ କନ୍ଦା କଟା ମାଗୁନଥିଲା ଧନ୍ଦା ଚଲେଇଛି ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ ହଁ ବୋପା ପତି ଏମିତି ପ୍ରେମ ବୁଝିଲୁ ସାନ ହଁ ନା ମୁଁ ଭାବୁଛି ବାପାଙ୍କ ଶ୍ରାଦ୍ଧ ପରେ ପରେ ପ୍ରସ୍ତାବ ଗୋଟେ ଖୋଜିବା କାହିଁକି ନା କେତେ ଦିନ ଆଉ ବାଡୁଅ ରହିବା ମୋ କଥା ବୁଝିପାରୁଛୁ ନା ନାଇଁ ଇରେ ଆମେ ପୁଣି ଦିନେ ନା ଦିନେ ବାହା ହବା ନା ନାଇଁ ନା ନାଇଁ ଆମେ ଏମିତି ପଲିଥିନ ବାନ୍ଧି ବୁଲଥିବା ବାରିକୁ ଦାଣ୍ଡ ଧମକ ଇରେ ଧମକ କିଏ କାହିଁ କାହାକୁ ଦବ ମ ଆମ ଦେହରୁ କଣ ଜିନିଷ ସରିଯାଇଛି ନା ନାଇଁ ଆମକୁ ଅଭାବ ହବ ମ ଇରେ କଥାରେ ନାଇଁ ଶାଳ ଶାଗୁଆନ ଖତ ଖାଉଛି ଇଏ ଅମରି ବୁଦାଙ୍କୁ କିଏ ପରିସ୍ରା କରୁଛି ଆମ ବିନା ଦୁନିଆକୁ ଭାବ ତ ଥରେ ଆରେ ଭାବିବୁ କଣ ଆମେ ଜାଣିଛୁ ତମେ ଆମକୁ ଆଉ ଦବ ନାହିଁ ତା ଦେହରେ ଟିକେ କିଛି ଲଗେଇକି କହ ନହେଲେ ଜିନିଷଟା ଭାରି ଖରାପ ଶୁଭୁଛି ଯେମିତି ମନ ଟିକେ ଲଗେଇକି କହ ନହେଲେ ଭଲ ପାଇବା ନହେଲେ ପ୍ରେମ ଟିକେ ଲଗେଇକି କହ ନହେଲେ ସେଣ୍ଟେନ୍ସଟା ଭାରି ଖରାପ ଶୁଭୁଛି ତୁ ଏତେ ନନା କାହିଁ ଅର୍ଥ ବୁଝୁଛୁ କହୁନୁ ତୁ ଗୋଟାଇ ଅର୍ଥ ବୁଝୁନୁ ଗୋଟେ ଅର୍ଥ କଣ अरे जैसे बच्चों को सेहत के लिए जरूरत है माँ का दूध वैसे बच्चों की बाप की सेहत के लिए जरूरत है माँ की लिम्बा ବୁଝିଗଲି କି ଚିନ୍ତା ଦାଦା ଯେ ତୋର ଆରେ ସେ ନନା ଆମ ଝିଅଟାକୁ ନେଇ କୁଆଡେ ଗଲା ପେଲୁଥିବ ମାନେ ମାନେ ସ୍କୁଟିଟା ନା ବୁଝିପାରୁଛ ତ ସ୍କୁଟିଟା ଉଠାଣିଆ ରାସ୍ତା ପଡି ଯାଉଛି ଆଉ କେମିତି ସ୍କୁଟିଟା ଭିଡିକି ଆସୁଥିବେ ସେଇ ପେଲା ପେଲି ହେଇକି ଆସୁଥିବେ ଆଉ କଣ ହାତୀ ବୋଧେ ନେଇ ଗଲା ଓଢଣି ତୋର ହାତୀ ବୋଧେ ନେଇ ଗଲା ଓଢଣି ତୋର ଗୋଡା ବୋଧେ ନେଇ ଗଲା ଗଜରା ହାର ନନା ଆମ ଶାଳୀ କଣ ଆପଣଙ୍କ ଥାଳିରେ ବାଢି ଦେଇଛି ପୁରା ବାଢି ଦେଇଛି ସେ କଥା କଣ କହିଲ ତମେ ଯୋଉ ପଥର ମୁଣ୍ଡଟା ମତେ ଦେଲ ମୁଁ କହିଲାକୁ ଘାଣ୍ଟ ନ କଲେ ବାଗ ଲାଗିବ ମୁଁ ଦେଖିଲି ଘାଣ୍ଟଟା ଟେଷ୍ଟ ତେଣୁ କରି ଯେହେତୁ ବାହାଘରଟା ହବ ଘାଣ୍ଟ କରିଦେଲି ଆଉ ମଥା ଟିକେ ଖଟା ଦେଇକି ନିଜର କରିଦେଲି ଆଉ କଣ ବଢିଆ ଲାଗିଲା ହେଲେ ନନା ଆମ ଶ୍ରାଦ୍ଧ ଓ ଆମ ଶ୍ରାଦ୍ଧ ଆସନ୍ତା ପଞ୍ଚୁକର ହବ ପଞ୍ଚମ ଶ୍ରାଦ୍ଧ ଆଜି ପିତୃପକ୍ଷେ ଆସିଲେ ନନା ସାନରେ ଆଉ ମିଳିବନି ଆମକୁ ମୁଣ୍ଡ ଲାଞ୍ଜ ଆଜିଠୁ ଆମେ ବାଞ୍ଝ ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ ଆଜି ପିତୃପକ୍ଷେ ପଡୁଛି ପଞ୍ଚମ ଶ୍ରାଦ୍ଧ ଚାରିଧାମ